କିଛି ଦିନ ତଳର ଘଟଣା, ଯାହାକି ଆଜିକା ସମାଜର ଘଟଣା। ପିଙ୍କି ବୋଲି ଗୋଟିଏ ଝିଅ ବିବାହ କରିବା ପରେ ନିଜ ସ୍ୱାମୀ ଓ ଶାଶୁଙ୍କ ସହ ରହିବାକୁ ଲାଗିଲେ। କିଛି ଦିନ ଚଳିବା ପରେ ପିଙ୍କି ଅନୁଭବ କଲେ ଯେ ସେ ତାଙ୍କ ଶାଶୁଙ୍କ ସହ ଏକାଠି ଚଳିବା ଅସମ୍ଭବ। ଦୁହିଁଙ୍କ ଚାଲିଚଳନରେ ଅନେକ ତଫାତ୍ ଓ ପିଙ୍କି ତାଙ୍କ ଶାଶୁଙ୍କୁ ଅନେକ ଅଭ୍ୟାସରେ ରାଗି ମଧ୍ୟ ଯାଉଥାନ୍ତି। ଏହା ସହିତ ଶାଶୁ ମଧ୍ୟ ପିଙ୍କିକୁ ବହୁତ ତାଚ୍ଛଲ୍ୟ କରନ୍ତି। ଦିନ ପରେ ଦିନ ଓ କିଛି ସପ୍ତାହ ବିତିବା ପରେ ଉଭୟଙ୍କ ମଧ୍ୟରେ ଧୀରେ ଧୀରେ ସମ୍ପର୍କ ଖରାପ ହେବାରେ ଲାଗିଲା। ସବୁଠୁ ବଡ଼ କଥା ହେଲା, ହିନ୍ଦୁ ସଂସ୍କାର ଅନୁଯାୟୀ ବୋହୂଙ୍କୁ ଶାଶୁଙ୍କ ସମସ୍ତ ଆଦେଶ ଓ ଇଚ୍ଛା ପୂରଣ କରିବାର ବାଧ୍ୟ ଥିବାରୁ ପିଙ୍କିକୁ ବଡ଼ ଅଡ଼ୁଆ ଲାଗୁଥାଏ। ଘରେ ଏସବୁ ଅଶାନ୍ତି ବିଚରା ସ୍ୱାମୀ ଜଣକୁ ବହୁତ ଦୁବିଧାରେ ପକାଉଥାଏ। ଶେଷରେ ପିଙ୍କି ଶାଶୁଙ୍କର ଏହି ଉତ୍ପାତକୁ ଆଉ ବେଶୀ ଦିନ ବରଦାସ୍ତ ନ କରି କିଛି ଏକ ସ୍ଥାୟୀ ସମାଧାନ କରିବାର ମନସ୍ଥ କରନ୍ତି। ତଦନୁଯାୟୀ ପିଙ୍କି ତାଙ୍କ ବାପାଙ୍କ ଏକ ସାଙ୍ଗ, ଯିଏକି ଆୟୁର୍ବେଦିକ ଔଷଧ ଦିଅନ୍ତି, ତାଙ୍କ ନିକଟକୁ ଯାଇ ତାଙ୍କ ନିକଟରେ ସମସ୍ତ ବିଷୟ ବଖାଣି ତାଙ୍କୁ କହିଲେ ଯେ, ଅଙ୍କଲ, ମୋତେ ଏକ ସ୍ଲୋ ପଏଜନ୍ ଦିଅନ୍ତୁ କି ମୋ ଶାଶୁ ମଧ୍ୟ ଶେଷ ହୋଇଯିବେ ଓ ମୋତେ କେହି ସନ୍ଦେହ ମଧ୍ୟ କରିବେ ନାହିଁ। ଭବେନ୍ଦ୍ର ମଉସା କିଛି ସମୟ ଭାବିବା ପରେ କହିଲେ, ହଁ, ମୁଁ ଏଥିରେ ତୁମକୁ ସାହାଯ୍ୟ କରିବି, କିନ୍ତୁ ତୁମେ ମୋ କଥା ଅକ୍ଷରେ ଅକ୍ଷରେ ମାନିବାକୁ ପଡ଼ିବ। ପିଙ୍କି କହିଲେ, ନିଶ୍ଚୟ, ଆପଣ ଯାହା କହିବେ ମୁଁ ସେୟା ହିଁ କହିବି। ସେ ତାପରେ ଭବେନ୍ଦ୍ର ମଉସା ତାଙ୍କ ଷ୍ଟୋରରୁ କିଛି ଜଡ଼ିବୁଟି ପାଉଡ଼ର ଆଣି ପିଙ୍କି ହାତରେ ଦେଇ କହିଲେ, ଏହାକୁ ନିଅ, ମାତ୍ର ମନେ ରଖ, ତୁମେ ସବୁଦିନ ମନ ଦେଇ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରି ଏଥିରୁ 1 ଚାମଚ ପକାଇ ତାକୁ ଖାଇବାକୁ ଦେବ। ମନେ ରଖ, ଶାଶୁଙ୍କ ସହ ଆସନ୍ତା 6 ମାସ କେବେ କୌଣସି ଦିନ ଯୁକ୍ତି ତର୍କ କରିବ ନାହିଁ ଏବଂ ତାଙ୍କର ସବୁ ଇଚ୍ଛା ପୂରଣ କରିବ। ତାଙ୍କୁ ମହାରାଣୀ ପରି ରଖିବ। ଏହାପରେ ପିଙ୍କି ବହୁତ ଖୁସି ହୋଇଗଲେ। ଭବେନ୍ଦ୍ର ମଉସାଙ୍କୁ ଧନ୍ୟବାଦ ଜଣାଇ ନିଜର ଶାଶୁଙ୍କୁ ମର୍ଡ଼ର କରିବାର ପ୍ଲଟ୍ ତିଆରି କରିବାରେ ଲାଗିଲେ। ସପ୍ତାହ ପରେ ମାସ ବିତିଲା ଏବଂ ସବୁଦିନ ପିଙ୍କି ଶାଶୁଙ୍କ ମନପସନ୍ଦର ଖାଦ୍ୟ ପରଷୁଥାନ୍ତି। ପିଙ୍କି ଭବେନ୍ଦ୍ର ମଉସାଙ୍କ କଥା ମନେ ରଖି ଶାଶୁଙ୍କର ଯେପରି କୌଣସି ସନ୍ଦେହ ନ ହେବ ସେଥିପାଇଁ ନିଜ ରାଗକୁ କଣ୍ଟ୍ରୋଲ କରି ଶାଶୁଙ୍କୁ ନିଜ ମା ଭଳି ବ୍ୟବହାର କରୁଥାନ୍ତି। ଏହିଭଳି 6 ମାସ ସାରା ଘରର ମାହୋଲ ସେତେବେଳକୁ ସମ୍ପୂର୍ଣ୍ଣ ବଦଳି ଯାଇଥାଏ। ପିଙ୍କି ତାଙ୍କ ରାଗକୁ ଏତେ ମାତ୍ରାରେ କଣ୍ଟ୍ରୋଲ କରିଦେଇଥାନ୍ତି ଯେ କୌଣସି ପରିସ୍ଥିତିରେ ବି ସେ ସଦା ସୁଖୀ ରହୁଥାନ୍ତି। ଏତେ ଦିନ ଭିତରେ ସେ ଦିନେ ବି ତାଙ୍କ ଶାଶୁଙ୍କ ସହ ଝଗଡ଼ା ବା ମନମାଳିନ୍ୟ ହୋଇନଥାଏ। ଶାଶୁମା ମଧ୍ୟ ପିଙ୍କିକୁ ପ୍ରତି ତାଙ୍କ ବ୍ୟବହାରରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିଥାନ୍ତି। ସେ ପିଙ୍କିକୁ ତାଙ୍କ ନିଜ ଝିଅ ଭଳି ଦେଖୁଥାନ୍ତି। ସେ ତାଙ୍କ ଅନ୍ୟ ସାଙ୍ଗ ଓ ବନ୍ଧୁଙ୍କୁ ଫୋନ ବା କଥାବାର୍ତ୍ତାରେ କହୁଥାନ୍ତି, ମୋ ବୋହୂ ଦୁନିଆର ସର୍ବଶ୍ରେଷ୍ଠ ବୋହୂ ଅଟେ। ଶାଶୁ ବୋହୂ ଏବେ ମା ଝିଅ ପାଲଟି ଯାଇଥାନ୍ତି। ଏଥିରେ ପିଙ୍କିଙ୍କ ସ୍ୱାମୀ ଅତ୍ୟନ୍ତ ଖୁସି ହେଉଥାନ୍ତି। ଦିନେ ପିଙ୍କି ଭବେନ୍ଦ୍ର ମଉସାଙ୍କ ପାଖକୁ ଯାଇ ପୁଣି ତାଙ୍କ ସାହାଯ୍ୟ ଭିକ୍ଷା କରନ୍ତି। କୁହନ୍ତି, ମଉସା, ଦୟାକରି ଏ ସ୍ଲୋ ପଏଜନରୁ ମୋ ଶାଶୁଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରନ୍ତୁ। ସେ ବର୍ତ୍ତମାନ ଦୁନିଆର ସବୁଠୁ ଭଲ ମହିଳା ହୋଇଛନ୍ତି ଏବଂ ମୁଁ ତାଙ୍କୁ ମୋ ନିଜ ମା ଭଳି ଅନୁଭବ କରୁଛି। ମୁଁ ଏତେ ଦିନ ଦେଇଥିବା ସ୍ଲୋ ପଏଜନରେ ସେ ମରିଯିବା ମୁଁ ଆଉ ଆଦୌ ଚାହୁଁନାହିଁ, କହି କାନ୍ଦିବାକୁ ଲାଗିଲେ। ଭବେନ୍ଦ୍ର ମଉସା ହସି ହସି ମୁଣ୍ଡ ହଲାଇ କହିଲେ, ପିଙ୍କି, ତୁମେ ଏଥିପାଇଁ ଜମା ବ୍ୟସ୍ତ ହୁଅ ନାହିଁ। ମୁଁ ତୁମକୁ ଆଦୌ ପଏଜନ୍ ଦେଇନଥିଲି। ମୁଁ ଯେଉଁ ଔଷଧୀୟ ପାଉଡ଼ର ଦେଇଥିଲି ନା, ତାହା ଭିଟାମିନ୍ ଥିଲା, ଯାହାକି ତାଙ୍କ ଦେହ ଓ ମସ୍ତିଷ୍କକୁ ସୁସ୍ଥତା ଆଣିବ। ବିଷ ତ କେବଳ ତୁମ ମନରେ ଓ ତୁମ ବ୍ୟବହାରରେ ଥିଲା, ଯାହାକି ଗତ 6 ମାସର ତୁମ ସ୍ନେହ, ଆଦର, ତାଙ୍କ ପ୍ରତି ଭଲ ପାଇବା ପ୍ରଦାନରେ ଥିବା ଶୁଦ୍ଧ ଗଙ୍ଗା ଜଳରେ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଦର୍ଶକ ବନ୍ଧୁ, ଯଦି ସବୁ ପରିବାରରେ ଏଭଳି ମାହୋଲ ହୁଅନ୍ତା ନା, ତେବେ ଆଉ ମାର୍କେଟରେ ପଏଜନ୍ ବିକ୍ରି ମଧ୍ୟ ହୁଅନ୍ତା ନାହିଁ।